କିନ୍ତୁ ଏଚଆରପିସି ଏବେ ଗୋଟେ ତାର କେସ୍ର ତଦନ୍ତ କରୁଛନ୍ତି ଆମର। ସେ କେସ୍ ଥିଲା ଆମର 20 ତାରିଖରେ ଗୋଟେ କେସ୍ ହେଇଥିଲା। ସେ କେସ୍ଟା ଆଉ ତାପରେ ୟୁଡି କେସ୍ ହେଇଥିଲା ସେ ଆଲେଜ୍ଡ କଷ୍ଟୋଡିଆଲ ଡେଥ୍ ହେଲା ପରେ ସେ ଦୁଇ କେସ୍ଟା ବି ଏଚଆରପିସି ଅଲରେଡି ହ୍ୟାଣ୍ଡ ଓଭର ନେଇଯାଇଛନ୍ତି। ଆଉ ତାପରେ ସେମାନେ ଇନକ୍ୱାରି ଟାଇମ୍ରେ ଆର ଇନଭେଷ୍ଟିଗେସନ ଟାଇମ୍ରେ କ'ଣ କ'ଣ ସିସିଟିଭି ଫୁଟେଜ୍ ଅଛି ଆମର ଥାନାର ଫ୍ରମ୍ 20th to 31st ପର୍ଯ୍ୟନ୍ତ ସେ ତାର ଥିଲା ସେ ପୋଲିସ ଷ୍ଟେସନରେ ସେ ଫୁଟେଜ୍ ଅଛି। ସେ ଫୁଟେଜ୍କୁ ସେମାନେ ଡେଫିନେଟଲି ସେ ମାଗୁଛନ୍ତି। ସେ ଫୁଟେଜ୍କୁ ଆମେ ଡେଫିନେଟଲି ସେ ଏଚଆରପିସିକୁ ଆମେ ହ୍ୟାଣ୍ଡ ଓଭର କରିବୁ। ତାର ବାଇର ସେ କହୁଛନ୍ତି ସେ ପ୍ରିଲିମିନାରୀ ମୁଁ ପଚାରୁଥିଲି ସେ ଆମର ପାଣ୍ଡିରା ୟୁଡି କେସ୍ ଇନଚାର୍ଜ ଅଛନ୍ତି ଏଏସ୍ଆଇ ସେ ତାର ଫୋନକୁ ଯାଇଥିଲା ସେ କିଛି କିଛି କହୁଛନ୍ତି କରିକି ତାର ଅଭିଯୋଗ ଥିଲା। ସେ ମୁଁ ମାନେ ପଚାରିଲି ପ୍ରିଲିମିନାରୀ ଏନକ୍ୱାରି ବି କଲି ସେ କିଛି ମାନେ ଇନଫର୍ମେସନ ଦରକାର ଥିଲା ଆଡ୍ରେସ୍ ଆଉ କିଛି କିଛି ସେ ଇନଫର୍ମେସନ ପାଇଁ ହିଁ ସେ କଲ୍ କରୁଥିଲା। ସେ ତ ମନା କରିଛନ୍ତି ଏମିତି ତାପରେ ବି ଆମେ ଏଠି ପରେ ବି ଆମେ ଏନକ୍ୱାରି କରିବା। थाना सब बदली कर टाना का स्टाफ को कल आर्डर हो जाए ऑलरेडी ऑलमोस्ट इंस्पेक्टर एएसआई माने तेले से ऑलरेडी चेंज हो जाए नूतन आईएसी के जोग दैछन के नूतन आईएसी आसिकी ऑलरेडी आज आर्डर करी छि मु कल से आज संध्या रे आर कल सकाळ से चार्ज नेबे।